ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ଆପଣଙ୍କୁ ଛତୁଆରେ ତିଆରି ଦୁଇଟି ହେଲ୍ଦି ଆଉ ବହୁତ ହି ଟେଷ୍ଟି ୟୁନିକ୍ ଆଇଟମ୍ କରି ଶିଖେଇବି, ଯେଉଁଟାକି ଆପଣ ଆଗରୁ କେବେ ବି ତିଆରି କରିନଥିବେ। ଏହି ୟୁନିକ୍ ଆଇଟମ୍ଟି ଯେତିକି ହେଲ୍ଦି ଆଉ ଟେଷ୍ଟି ନା, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ମାଗି ମାଗି ଖାଇବେ। ଏହି ଆଇଟମ୍ଟି ମୋ ପୁଅର ମଧ୍ୟ ବହୁତ ଫେଭରେଟ୍। ପରଫେକ୍ଟ ମେଜରମେଣ୍ଟ ସହିତ ହାଇଜିନିକ୍ ୱେରେ ବନେଇଲେ ଆପଣ ଏହି ଛତୁଆକୁ 4ରୁ 5 ମାସ ଯାଏ ଷ୍ଟୋର୍ କରି ଘରେ ରଖିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଉ ଡେରି ନ କରି ଆସନ୍ତୁ ବନେଇବା। କଢ଼ାଇ ଗରମ କରି ସେଥିରେ 2 କପ୍ ମାନେ 500 ଗ୍ରାମ ଚୁଡ଼ାକୁ ଅଳ୍ପ ଅଳ୍ପ କରି ଭାଜି ନେବା। ଅଳ୍ପ ଅଳ୍ପ କରି ଭାଜିଲେ ଅବଶ୍ୟ ଟାଇମ୍ ଲାଗିବ, କିନ୍ତୁ ଚୁଡ଼ାଟି ବହୁତ ଭଲସେ ଭାଜି ହେବ। ଏହାପରେ 1 କପ୍ ଚଣା ଡାଲିକୁ ଭାଜିବେ। ଆପଣ ଚାହିଁଲେ ଚଟଣିରେ ଯେଉଁ ଚଣା ବ୍ୟବହାର ହୁଏ, ତାକୁ ମଧ୍ୟ ନେଇପାରିବେ। ଏହାପରେ ହାଫ୍ କପ୍ ଗହମକୁ ଭାଜିବେ। ହାଫ୍ କପ୍ ମୁଗ ଡାଲିକୁ ଭାଜିବେ। ଏହାପରେ ହାଫ୍ କପ୍ ମସୁର ଡାଲିକୁ ଭାଜିବେ। ଏଠାରେ ମସୁର ଡାଲିଟି ଅପସନାଲ୍ ଅଛି, କାରଣ କିଛି ପିଲାଙ୍କ ଦେହରେ ମସୁର ଡାଲିଟି ଯାଇନଥାଏ। ଏହାପରେ ହାଫ୍ କପ୍ ଶାଗୁଦାନା ଭାଜିବେ। ଶାଗୁଦାନାଟି ପେଟକୁ ଥଣ୍ଡା ରଖିଥାଏ। 1/3 କପ୍ ଆଲମଣ୍ଡକୁ ଭାଜିବେ। ତାପରେ 1 କପ୍ ମଖାନାକୁ ଭାଜିବେ। ଏଥିରେ ଆପଣ 1 କପ୍ କାଜୁ ମଧ୍ୟ ଦେଇପାରିବେ। କାଜୁଟି କିନ୍ତୁ ଅପସନାଲ୍। ଆପଣ ଅଳ୍ପ କିଛି ଗୁଜୁରାତି ମଧ୍ୟ ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ସରେ ଟିକେ ଅଏଲି ଅଂଶ ଥାଏ, ତେଣୁ ଏହାକୁ ଭଲ ଭାବେ ଭାଜିବେ। ଏହି ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବେ ଭାଜିଲେ ଆପଣ ଛତୁଆଟିକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଚିକଣିଆ ପାଉଡ଼ର ତିଆରି କରିବେ, ଏକଦମ ଫାଇନ୍ ପାଉଡ଼ର। ବର୍ତ୍ତମାନ ଆସନ୍ତୁ ଆମେ ତିଆରି କରିବା ଛତୁଆରେ ତିଆରି ହୋଇଥିବା ସେ ୟୁନିକ୍ ଆଇଟମ୍ଟିକୁ। ଏଥିପାଇଁ ଗୋଟେ ପାତ୍ରରେ 3 କିମ୍ବା 4 ଚାମଚ ଛତୁଆ ଗୁଣ୍ଡ ନେବା। ଏହାପରେ ସେଥିରେ ଆମେ ଆଡ଼୍ କରିବା ଗୁଣ୍ଡ ହୋଇଥିବା ଗୁଡ଼, କିମ୍ବା ଆପଣ ଚିନି ମଧ୍ୟ ନେଇପାରିବେ। ଏହାପରେ ଏଥିରେ ପାଚିଲା କଦଳୀକୁ ପକାଇବା ଏବଂ ଅଳ୍ପ ଅଳ୍ପ କରି କ୍ଷୀରକୁ ମଧ୍ୟ ଆଡ଼୍ କରି କରି ଚାଲିବା। ଆରାମସେ କ୍ଷୀର ଆଉ କଦଳୀ ଆଉ ଛତୁଆ ଗୁଣ୍ଡକୁ ମିଶାଇବା। ଏହାପରେ ଏଥିରେ ଆପଣ ନିଜ ମନ ମୁତାବକ କିଛିଟା ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଥିରେ ସେଉ, ପାଚିଲା ଆମ୍ବ ଆଉ କିଛିଟା ଅଙ୍ଗୁର ପକାଇଛି। ତାପରେ ଆପଣ ସେଥିରେ କିଛିଟା ଛେନା ଆଡ଼୍ କରିବେ ଆଉ କିଛିଟା କୋରା ଯାଇଥିବା ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ। ଭଲ ବାସ୍ନା ପାଇଁ ଆପଣ ସେଥିରେ ଗୁଣ୍ଡ ଗୁଜୁରାତି ଆଉ କିଛି ଗୁଣ୍ଡ ହୋଇଥିବା ଗୋଲମରିଚ ଆଡ଼୍ କରିବେ। ଏସବୁକୁ ଭଲ ଭାବେ ଚାମଚରେ ଗୋଳାଇ ନେବେ। ଏଥିରେ ଭଲ କନସିଷ୍ଟେନ୍ସି ଆଣିବା ପାଇଁ ଆପଣ ଏଥିରେ ଅଳ୍ପ ଅଳ୍ପ କରି ଆହୁରି ମଧ୍ୟ କ୍ଷୀରକୁ ନିଶ୍ଚିନ୍ତ ଭାବେ ଆଡ଼୍ କରିପାରିବେ। ଏହାପରେ ଏହାକୁ ଭଲ ଭାବେ ଆପଣ ଗୋଳାଇ ନେବେ। ଗୋଟେ ଗ୍ଲାସ୍ରେ ଆପଣ ଏହି ଘୋଳକୁ ପକାଇବେ। ଏହାପରେ ଏହାକୁ ଗାର୍ନିସିଂ କରିବେ। ଗାର୍ନିସିଂ ପାଇଁକି ଆପଣ ଏଥିରେ କୋରା ନଡ଼ିଆ, ଅଳ୍ପ କିଛି ଆପଣ ନେଇପାରିବେ ଗୋଟେ ଖଣ୍ଡ କାଜୁ, ଆଉ ଅଳ୍ପ କିଛିଟା ଆପଣ ଏଥିରେ ନେଇପାରିବେ ଚେରି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛତୁଆରେ ତିଆରି ଗୋଟେ ସୁନ୍ଦର ଆଉ ଗୋଟେ ୟୁନିକ୍ ଆଇଟମ୍। ଛୋଟ ପିଲାଙ୍କ ପାଇଁ ଉଷୁମ କ୍ଷୀରରେ 2 ଚାମଚ ଛତୁଆ ଆପଣ ଆଡ଼୍ କରି ଦେଇପାରିବେ। ଏଥିରେ ଗୁଡ଼ ମଧ୍ୟ ଆପଣ ଆଡ଼୍ କରିପାରିବେ। ପ୍ରସ୍ତୁତ ହୋଇଗଲା ଆମର ଛତୁଆରେ ତିଆରି ଦୁଇଟି ଆଇଟମ୍। ଧନ୍ୟବାଦ।